ସର୍ଭିସ୍ ରିଭଲଭର୍ରୁ ନିଜକୁ ଗୁଳି କଲେ ଏସ୍ଆଇ। କୋରାପୁଟ ଜିଲ୍ଲା ପୋଲିସ ମୁଖ୍ୟାଳୟର ଘଟଣା। ନିଜକୁ ଗୁଳି କରି ଏସ୍ଆଇ ନରେନ୍ଦ୍ର ବିଶ୍ୱାଳ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କୋରାପୁଟ ମେଡିକାଲ କଲେଜ ଏବଂ ପରେ ବିଶାଖପାଟଣାକୁ ସ୍ଥାନାନ୍ତର କରାଯାଇଛି। ନରେନ୍ଦ୍ରଙ୍କ ବାମ ପାଖ ମୁହଁରେ ଗୁଳି ବାଜିଥିବା ସୂଚନା ମିଳିଛି। ଏହି ସମୟରେ ଏସ୍ପି ମଧ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। ତେବେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଘଟଣାସ୍ଥଳରେ ଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କେଉଁ କାରଣ ପାଇଁ ଏସ୍ଆଇ ଜଣକ ନିଜ ସର୍ଭିସ୍ ରିଭଲଭର୍ରୁ ଗୁଳି କରି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ତାହା ବର୍ତ୍ତମାନ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋରାପୁଟ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଘଟଣାଟି ଘଟିଛି। ନିଜକୁ ଗୁଳି କରି ଏସ୍ଆଇ ନରେନ୍ଦ୍ର ବିଶ୍ୱାଳ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କୋରାପୁଟ ମେଡିକାଲ ଏବଂ ପରେ ବିଶାଖପାଟଣାକୁ ସ୍ଥାନାନ୍ତର କରାଯାଇଛି। ଋଷିକେଶ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଋଷିକେଶ, ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି ଅଛି ଏବଂ ଯେତେବେଳେ ସେ ନିଜ ସର୍ଭିସ୍ ରିଭଲଭର୍ରୁ ଗୁଳି କରି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି କେଉଁ ପରିସ୍ଥିତିରେ ଘଟଣାଟି ଘଟିଛି? ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି 1:30 ସାଢେ 1:30 ସମୟରେ ଘଟଣା। ଜିଲ୍ଲା କାର୍ଯ୍ୟାଳୟରେ, ଏସ୍ପିଙ୍କ କାର୍ଯ୍ୟାଳୟରେ ସେ କାର୍ଯ୍ୟରତ ଥିଲେ ସବ୍ ଇନ୍ସପେକ୍ଟର ନରେନ୍ଦ୍ର ବିଶ୍ୱାଳ, ଏବଂ ସିଏ ହଠାତ୍ ଗୁଳି ଫୁଟିବା ନେଇକି ସମସ୍ତ ପୋଲିସ କର୍ମଚାରୀ କଣ ହେଇଛି ବୋଲି ହଠାତ୍ ସେ କାର୍ଯ୍ୟାଳୟକୁ ଗଲାବେଳେ ଗୁରୁତର ଅବସ୍ଥାରେ ନରେନ୍ଦ୍ର ବିଶ୍ୱାଳ ପଡିଛନ୍ତି, ଏବଂ ସଙ୍ଗେ ସଙ୍ଗେ ଶହୀଦ ଲୋକନାୟକ ମେଡିକାଲ କଲେଜକୁ ନିଆଯାଇଥିଲା, ଏବଂ ସେଠି ଅବସ୍ଥା ଗୁରୁତର ହେବାର ସଙ୍ଗେ ସଙ୍ଗେ ବିଶାଖପାଟଣାକୁ ସ୍ଥାନାନ୍ତରିତ କରାଯାଇଛି, ଏବଂ ଘଟଣାସ୍ଥଳରେ ଏସ୍ପି ସହିତ ଆଡିସନାଲ ଏସ୍ପିଙ୍କ ସହିତ ସମସ୍ତ ପୋଲିସ ଅଧିକାରୀ ବର୍ତ୍ତମାନ ପହଞ୍ଚିଛନ୍ତି, ଏବଂ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଉନି ଯେ ଏହି ଘଟଣା କାହିଁକି ଘଟିଲା। ତେବେ ଯୋଉ ବନ୍ଧୁକରୁ ଗୁଳି ଫୁଟିଲା, ଏହି ଗୁଳି ଆତ୍ମହତ୍ୟା କରିବା ପାଇଁ ନିଜେ ଗୁଳି ଫୁଟେଇଥିଲେ ନା ଅସାବଧାନତା ଯୋଗୁଁ ଗୁଳି ଫୁଟିଥିଲା ତାହା କୌଣସି ପ୍ରକାର ସ୍ପଷ୍ଟ ହେଇନି। ତେବେ ତାଙ୍କ ନିଜ ଜିଲ୍ଲା ହଉଛି କଳାହାଣ୍ଡି ଜିଲ୍ଲା ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଏ ନେଇକି କୌଣସି ପ୍ରକାର ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିନି କି କୌଣସି ପ୍ରକାର ସୂଚନା ମଧ୍ୟ ଦିଆଯାଉନି। ତେବେ ଘଟଣା କାହିଁକି ଘଟିଲା, ସେ ଚାପରେ ଥିଲେ ନା ଅନ୍ୟ କଣ କାରଣ ଥିଲା, ନା ତ ଏକ ମାସ ତଳେ ମଧ୍ୟ ସେ ତାଙ୍କ ବାହାଘର ହେଇଥିବା ଯାହା ସୂଚନା ମିଳୁଛି, ତେବେ ଏଇସବୁ ଘଟଣାକୁ ଦେଖିଲେ କୋଉଠି ନା କୋଉଠି ଋଷିକେଶ ତାଙ୍କ ସହକର୍ମୀମାନେ କଣ କହୁଛନ୍ତି? ଡ୍ୟୁଟିରେ ଥିବା ସମୟରେ ଏ ଘଟଣାଟି ଘଟିଛି, ଅନ୍ୟ ସହକର୍ମୀମାନେ ମଧ୍ୟ ସେଠି ଉପସ୍ଥିତ ଥିବେ, ସେମାନେ କଣ କହୁଛନ୍ତି? ପୋଲିସ ପକ୍ଷରୁ କଣ ଏସ୍ପିଙ୍କ ନିର୍ଦ୍ଦେଶରେ କଣ ପୋଲିସ ପକ୍ଷରୁ କୌଣସି କର୍ମଚାରୀ ବା କୌଣସି ଅଧିକାରୀ କୌଣସି ପାଟି ଫିଟିବା ଅବସ୍ଥାରେ ନାହାନ୍ତି, କୌଣସି କୌଣସି ସୂଚନା ମଧ୍ୟ ଦେଉନାହାନ୍ତି, ଏବଂ ଗଣମାଧ୍ୟମକୁ ସେଠି ମଧ୍ୟ ଯିବାକୁ ମଧ୍ୟ ବାରଣ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଗଣମାଧ୍ୟମ ଯାଇକି ଭିଜୁଆଲ ଉଠା ହେଇଛି, କିନ୍ତୁ କାହିଁକି ଏପରି ଘଟଣା ଘଟିଲା ଏବଂ ଏଇ ଘଟଣା ପଛରେ କଣ ରହସ୍ୟ ରହିଛି କଣ ସେତେବେଳେ ଯାଇ କିଛି ସ୍ପଷ୍ଟ କରୁନାହାନ୍ତି ପୋଲିସ। ଏବଂ ଯାହା ଆମେ ପ୍ରାଥମିକ ସୂଚନା ଯାହା ଖବର ପାଇଛୁ ସେ ବର୍ତ୍ତମାନ ବିଶାଖପାଟଣାକୁ ସ୍ଥାନାନ୍ତରିତ କରାଯାଇଛି ଅତି ଗୁରୁତର ଅବସ୍ଥାରେ, ଏବଂ ତାଙ୍କର ନିଜ ଜିଲ୍ଲା ହଉଛି କଳାହାଣ୍ଡି ଜିଲ୍ଲା ବୋଲି ଯାହା ସୂଚନା ମିଳିଛି, ଏବଂ ସେ ଗତ 1 ମାସ ତଳେ ବାହାଘର ମଧ୍ୟ ହେଇଥିଲା। ତେବେ ଏସବୁ କାରଣ ଲାଗି ପରିବାର ଜନିତ ଚାପରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ନା କୌଣସି ଭୁଲ ବଶତଃ ବନ୍ଧୁକକୁ ହାତ ବାଜି ଗୁଳି ଫୁଟିଥିଲା ତାହା ମଧ୍ୟ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ କରାଯାଇନି ପୋଲିସ ପକ୍ଷରୁ। ତେବେ ଆଉ କିଛି ସମୟ ମଧ୍ୟରେ ପୋଲିସ ପକ୍ଷରୁ ସୂଚନା ମିଳିଲେ ସମସ୍ତ ସୂଚନା ଆମେ ପରିସ୍ଥିତିରେ ପ୍ରକୃତରେ ସେ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ଚେଷ୍ଟା କରିଛନ୍ତି। ଧନ୍ୟବାଦ ଋଷିକେଶ ଆପଣଙ୍କ ଆଲୋଚନା ପାଇଁ।